ମହାଦୁର୍ନୀତିର ଗନ୍ତାଘର ପାଲଟିଛି ବଡ଼ସାହି। ମନରେଗା ଯୋଜନାରେ ମହାଲୁଟ, ଖେଳ ପଡ଼ିଆ ଉନ୍ନତିକରଣ ନାଁରେ ମହାଦୁର୍ନୀତି, ଠିକାଦାର ଓ ପ୍ରଶାସନଙ୍କ ମଧୁଚନ୍ଦ୍ରିକାରେ ଲକ୍ଷାଧିକ ଟଙ୍କା ଲୁଟ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ମାଧପୁର ପଞ୍ଚାୟତର କୋଚିଲାପଦା ଗାଁର ଖେଳ ପଡ଼ିଆ ଉନ୍ନତିକରଣ ପାଇଁ 2020-21 ମସିହାରେ 4 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। ମନରେଗା ଯୋଜନାରେ ପଡ଼ିଆ ନିର୍ମାଣ ପାଇଁ ଆସିଥିଲା ଟଙ୍କା, ମାତ୍ର ଏଠାରେ ଲୋକଙ୍କୁ କାମ ଦିଆନଯାଇ ଟ୍ରାକ୍ଟରରେ ପଡ଼ିଆ ନିର୍ମାଣ କରାଯାଇଛି। ଆଉ ମନରେଗା ଯୋଜନାରେ ଉଠିଛି ଟଙ୍କା, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପଞ୍ଚାୟତର ପିଓ, ଜିଆର୍ଏସ୍ ଏବଂ ବ୍ଲକର ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ପଡ଼ିଆ ଉନ୍ନତିକରଣ ନାଁରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଟ୍ରାକ୍ଟରରେ ହଳ କରିକିରି ମାନେ ଏସବୁ କରିଦିଆ ହେଇଛି, ଯେଉଁ କୌଣସି ଶ୍ରମିକ ଏଠି କାମ କରିନାହାନ୍ତି। ଶ୍ରମିକମାନେ କାମ କରିକି ଚଳିବା କଥା ଯଦି ମାନେ କହୁଛନ୍ତି, ସେଇଟାକ ତ କାହିଁ ସେ ପ୍ରକାର ନାହିଁ କିଛି। ସରକାରଙ୍କୁ କୁହାଯିବ ଯାହାକି ଫଳରେ ଏଇ ଯେଉଁ ଯେତିକି ପଇସା ଦେଇଛନ୍ତି ଅନୁଦାନ, ସେତେବେଳେ ଠିକ୍ ହିସାବରେ କାମରେ ଲାଗିବା ଦରକାର ଏବଂ ଆମେମାନେ ବି ସେଇଟା ଜାଣିବା ଦରକାର ଠିକ୍ ହିସାବରେ। ନା ପିଲାମାନେ ଖେଳି ପାରୁଛନ୍, ନା କ'ଣ ଗୋଟେ ଏଠି ଗୋରୁ ଛେଳି ବି ଚରି ପାରୁଛନ୍ତି, ତେଣୁ ଏସବୁ ଅନ୍ୟାୟ କରାହେଇଛି। ତେଣୁ ଖାଲି କୁଚିଳାପଦା ନୁହେଁ, ବଡ଼ସାହି ବ୍ଲକ ଅଧୀନସ୍ଥ ସମସ୍ତ ଏଭଳିଆ ନରେଗା ଯୋଜନାଟାକୁ ବେମତଲବରେ ଏସବୁ ଜିନିଷ କରାହେଇଛି, ନିଆହେଇଛି, ଅନ୍ୟାୟ ଭାବରେ ଉଲ୍ଲଙ୍ଘନ କରାହେଇଛି ନୀତି ନିୟମକୁ। ଏନ୍ଆର୍ଜିଏସ୍ର ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଙ୍ଘନ କରାଯାଇଛି। ଏଥିରେ ମୁଁ ତ ସମ୍ପୂର୍ଣ୍ଣ ରୂପେ କହିବି ବଡ଼ସାହି ବ୍ଲକ ପ୍ରଶାସନ, ଯିଏକି ଆପଣଙ୍କର ସହକାରୀ ଯନ୍ତ୍ରୀ ଏଇ ଅଛନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ଯେଉଁମାନେ ଜେଇ ଜିପିଟି ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏବେ ନଜର ପକାନ୍ତୁ ଏହି ପଡ଼ିଆ ଉପରେ। ଏହା ହେଉଛି ବଡ଼ସାହି ବ୍ଲକ ଅନ୍ତର୍ଗତ ଦେଉଳିଆ ପଞ୍ଚାୟତର ଅଙ୍ଗାରଗଡ଼ିଆ ଗାଁ ପଡ଼ିଆ। ଏଠାରେ ମଧ୍ୟ ଖେଳ ପଡ଼ିଆ ଉନ୍ନତିକରଣ ନାଁରେ ଲକ୍ଷାଧିକ ଟଙ୍କା ଚଳୁ, ମେସିନ୍ କରିଛି କାମ, ଆଉ ଶ୍ରମିକଙ୍କ ଆକାଉଣ୍ଟରେ ଟଙ୍କା ଉଠାଇ ଏହାକୁ ହଡପ କରିଛନ୍ତି ଅଧିକାରୀ। ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ମିଳିଭଗତରେ ହଡପ ହୋଇଛି ଲକ୍ଷାଧିକ ଟଙ୍କା। ବଡ଼ସାହି ବ୍ଲକର ପ୍ରାୟ 30ଟି ପଞ୍ଚାୟତରେ ଏଭଳି ମହାଘୋଟାଲା ହୋଇଥିବାର ଅଭିଯୋଗ ହୋଇଛି। କାମ ତ ହେଇକି ଅଧା ଅଛି, ଆଉ ତ କାମ କରିନାହାନ୍ତି। ଖେଳିବା ପାଇଁ ତ ଛୁଆ ଗୁଡ଼ା ଇଚ୍ଛା କରୁଛନ୍ତି, ଖେଳି ପାରୁନାହାନ୍ତି। କେଉଁଥିରେ କାମ ହେଲା ଏଠି? ଏଇଟା ସାର୍ ଜେସିପିର କାମ ହେଇଛି, ଆଉ ଟ୍ରାକ୍ଟର କାମ ସେମିତି କିଛି ହେଇନି। ଟ୍ରାକ୍ଟର ହଳ କରିଦେଇକି ପଳେଇଛି, ଆଉ ଆମ ନଟା ଫଟା ଯାହା ଥିଲା ସେଟା ତ ଆମ ପିଲାମାନେ ସଫା ସୁତୁରା କରିଦେଲେଣି, କରିଦେଇଛନ୍ତି। ଆଉ ତାର ତ ଆସିଲା ଏମିତି କାମ କରିଦେଇକି ହିଡ଼ ତିଆରି କରି ସେ ହିଡ଼ କାମ ବି ସାରି ନାହିଁ, ଆଉ ଏବଂ ତ କାମ ଖାଣ୍ଡିଆ କରିକି ରଖିଛି ଦେଇଛି, ଆଉ ତ ତାର ଦେଖା ଯାହା ବି ନାହିଁ। ବଡ଼ ସାହିରେ ବଡ଼ ଦୁର୍ନୀତି, ଗ୍ରାମାଞ୍ଚଳରେ ଥିବା ପଡ଼ିଆର ଉନ୍ନତିକରଣ ପାଇଁ ଆସୁଛି ଅନୁଦାନ, ମାତ୍ର ଏହାକୁ ଚଳୁ କରୁଛନ୍ତି ବଡ଼ବାବୁ। ମନରେଗା ଯୋଜନାରେ ଆସୁଛି ଅନୁଦାନ, କିନ୍ତୁ ଲୋକଙ୍କୁ ମିଳୁନି କାମ। ରାତାରାତି ମେସିନ୍ ଲଗାଇ ପଡ଼ିଆରେ ମାଟି ପକାଉଛନ୍ତି ଅଧିକାରୀ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।